ତିନି ତୁଣ୍ଡରେ ଛେଳି କୁକୁର। ପିଲାଦିନେ ଏ କାହାଣୀ ତ ସମସ୍ତେ ଶୁଣିଥିବେ। ଏ କାହାଣୀ ଆମ ଜୀବନରେ ଏକ ବଡ଼ ଶିକ୍ଷା ଦେଇଥାଏ, ଆଉ ତାହା ହେଉଛି ନିଜ ଉପରେ ଦୃଢ଼ ବିଶ୍ୱାସ। ଥରେ ହରି ବୋଲି ଜଣେ ଲୋକଟିଏ ବଜାରରୁ ଗୋଟେ ଛେଳି କିଣି ଘରକୁ ଫେରୁଥାଏ। ଫେରିବା ରାସ୍ତାରେ ଜଣେ ଅଚିହ୍ନା ଲୋକ ସହିତ ହରିର ଭେଟ ହୁଏ। ସେହି ଅଚିହ୍ନା ଲୋକଟି ହରିକୁ କୁହେ, ଭାଇ, ଏ କୁକୁରଟିକୁ ଧରି କୁଆଡ଼େ ଯାଉଛ? ହରି କୁହେ, ଏ ଛେଳି ତୁମକୁ କୁକୁର ଭଳି ଦେଖାଯାଉଛି? ଏହା କହି ହରି ଆଗକୁ ଚାଲିଯାଏ। କିଛି ବାଟ ଗଲା ପରେ ପୁଣି ଏକ ଅଚିହ୍ନା ଲୋକ ସହିତ ହରିର ଭେଟ ହୁଏ। ଅଚିହ୍ନା ଲୋକଟି ହରିକୁ କୁହେ, ଭାଇ, ଏ କୁକୁରଟି ଭାରି ସୁନ୍ଦର ହୋଇଛି, କେଉଁଠୁ ଆକୁ ଆଣିଲ? ଦୁଇ ଜଣଙ୍କ ପାଖରୁ ସମାନ କଥା ଶୁଣି ହରି ମନରେ ଟିକେ ସନ୍ଦେହ ଆସେ, ଆଉ ମନେ ମନେ ଭାବେ, ସତରେ କ'ଣ ମୁଁ ଛେଳି ବଦଳରେ କୁକୁର କିଣି ଆଣିଛି? ଠିକ୍ ସେତିକି ବେଳେ ଆଉ ଜଣେ ଲୋକ ଆସି କୁହେ, ଭାଇ, ଏ କ'ଣ ତୁମ ପୋଷା କୁକୁର? ତୃତୀୟ ବ୍ୟକ୍ତି ପାଖରୁ ଏମିତି କଥା ଶୁଣି ହରିର ସନ୍ଦେହ ସତରେ ବଦଳିଗଲା। ଛେଳିକୁ କୁକୁର ଭାବି ସେ ସେଇଠି ଛେଳିଟିକୁ ଛାଡ଼ିଦେଇ ଘରକୁ ଚାଲିଗଲା। ଯେଉଁ ତିନି ଜଣଙ୍କ କଥାରେ ସେ ଛେଳିକୁ କୁକୁର ବୋଲି ଭାବିଲା, ପ୍ରକୃତରେ ସେ ତିନି ଜଣ ଠକ ଥିଲେ। ଲୋକଙ୍କୁ କଥାରେ ଠକାଇବା ତାଙ୍କର କାମ। ଆମ ଜୀବନରେ ବି କେବେ କେବେ ଠିକ୍ ଏମିତି ପରିସ୍ଥିତି ଆସେ। କିଛି ଲୋକ ତୁମକୁ ବାଟବଣା କରିବାକୁ ଚେଷ୍ଟା କରିବେ। ବାଟବଣା ନ ହୋଇ ବରଂ ନିଜ ଉପରେ ଦୃଢ଼ ବିଶ୍ୱାସ ରଖିବା ଉଚିତ।